ଆସ ଆସ ତମେ ଆସ ମୁଁ ଅପେକ୍ଷା କରୁଛି ପରା ଆଧାର କାର୍ଡଟା ନେଇକି ଆସିବ ହଁ ହଁ ମୁଁ ଅଛି ଅଛି ହେଲା ଠିକ ଅଛି ହ୍ୟାଲୋ ଷ୍ଟାଣ୍ଡ ଭାଙ୍ଗି ଯିବ ହଁ ଭାଇ ସରି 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 କଣ କଥା ହଉଥିଲି ତ ଟିକେ ବସି ପଡିଥିଲି ଏଇନା ଭାଙ୍ଗି ଯାଇଥିଲା ପଇସା କିଏ ଦେଇଛନ୍ତି ଆରେ ଭାଇ ଭାଙ୍ଗିବ ମୁଁ ଗୋଟେ ଗୋଡ଼ ବା ଏଠି ଲଗେଇ ଦେଇଥିଲି ବସିଆ କଥା ନୁହଁ ଆରେ ଷ୍ଟାଣ୍ଡ ଭାଙ୍ଗିଲେ ପଇସା କିଏ ଦବ ଅଭଦ୍ର ଭଳିଆ ସେକି ପକେଇ କଣ କଣ ବଜେଇବ କିନ୍ତୁ ସେକି ପକେଇବି ଲୋକାଲ ବାବୁ କିନ୍ତୁ କଥା ତ କହୁଛି ଜାଣିବ କଥା କଥାରେ ସେକିବ ତମେ ସେକିବା କଥା କହିଲାను ହଁ ହ୍ୟାଲୋ ହଁ ମିଲୁ ଟିଲୁ ସିଲୁ ଗୁଲୁ ପଲସର ଗାଡିରେ 150 ଟଙ୍କା ତେଲ ପକେଇ ପଳେଇଲା ହଁ ଇମିଡିଏଟ ଆସ ଗୋଟେ ଟଙ୍କା କଣ କହିଲେ ବଜେଇବ ବୋଲି ହଁ ପଳେଇ ଆସ ପଳେଇ ଆସ ପଳେଇ ଆସ ଖାଲି ତୋର ଏକା ନାହିଁ ହ୍ୟାଲୋ ମୁନା ବିଟୁ ରିଟୁ ଚିଙ୍କୁ ପିଣ୍ଟୁ ଆରେ କୋଉଠି ଅଛୁ ତୁରନ୍ତ ଫଟିକି ଆସେ ହଁ ହଁ ଗୋଟେ ଲୋକାଲ ଦେଖଉଛି ମତେ ହଁ ଆସିଲ ହଁ ହଁ ବାଟ ପାଉନ ଆଡ୍ରେସଟା ଏଇଟା କୋଉ ଜାଗାଟା ଭାଇ ଟିକେ ଆଡ୍ରେସଟା କହିଦେଲ କୋଉ ଜାଗା ଆରେ ଜାଗମରା ନ୍ୟୁଜ 7 ଅଫିସ ତା ତଳେ ଯୋଉ ଅମ୍ଫୋଟ ଦୋକାନ ସେଇଠି ଅଛି ହଁ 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 ସେ ଆଜ୍ଞା ଆଜ୍ଞା ହଁ ହଁ ଆର ପଟେ ବୁଲିକି ଆସିବେ ସେପଟେ ଆସିବେନି ସେପଟେ ଗହଳି ଟାଇମ ଲେଟ୍ ହବ ହଁ ଆଜ୍ଞା ହଁ ହଁ ଆସ ଜଲ୍ଦି ହ୍ୟାଲୋ ହଁ ହଁ ତୁରନ୍ତ ତୁରନ୍ତ ଆବେ ସେମିତି ଆସେ ହଁ ହଁ ଠିକ ଅଛି ଗାଡି ନେଇକି ହେଇଛି କାହାର ପିଣ୍ଟୁର ଭାଇ ତମ ପିଲା କିଏ ଅଛନ୍ତି ଆମ ପିଲାକୁ ଲିଫ୍ଟ ଦେଇପାରିବେ ହଁ ସେପଟେ ଆସୁଛନ୍ତି ସେଇପଟେ ଦେଇକି ଆସି ତାଟେ କହିଦେଲ ଲିଫ୍ଟ ହଁ ଭାଇ ଆମର ପିଲା ଗୋଟେ ଆସୁଛି ରେଡ୍ କଲର ସାର୍ଟ ପିନ୍ଧି ହଁ ଆମ ପିଲାକୁ ତା ସାଙ୍ଗରେ ଆଣିଦେବ ହଁ ହଁ ଆସ ହଉ ଆଉ ଭାଇ କଣ କରୁଛ କଣ କରିବି ଏଇ ତ ଜବ୍ କରୁଛି ଗୋଟେ ଜାଗାରେ ଟଙ୍କା 7,000 ପାଉଛି ଓହୋ ଆଚ୍ଛା ତମେ ମୁଁ ଏଇ ଚାକିରି ଖୋଜୁଛି ଆସିଥିଲି ବା ଗୋଟେ ଇଣ୍ଟରଭ୍ୟୁ ଥିଲା ଆଚ୍ଛା ଆଚ୍ଛା ମୁଁ ସେ ଆସିଥିଲି ଆସୁନ ଚା ଫା ଟିକେ ପିଇବା ଆସ ଚାକିରି ତ କାଇଁ ଅପେକ୍ଷା করে ସେ ଆସନ୍ତୁ ଆସିଲେ କଥା ଆପଣ ଗାଡି ଏଇଟା ଆପଣଙ୍କ ଗାଡି ତମ ଗାଡି ତମେ କହୁଥିଲେ ତମ ଗାଡି ନା ନା ମୁଁ ଷ୍ଟାଣ୍ଡ ଭାଙ୍ଗିଛି ନା ମୋର ତ ଏଇଠି ସାଇକେଲ ଏଇଟା ତମ ଗାଡି ଆପଣଙ୍କର ଏଇଟା ତମର ହଁ ମୁଁ ତ ସେଠି ଥୁଆ ହେଇଛି ମୁଁ ସେଇଟା ଏଇଟା ମୁଁ ତାହେଲେ ମୋର ତ ଏଇଟା ଆଚ୍ଛା